ବାବାରେ ଏ ଦିଅଁ ଆମର ଇଷ୍ଟ ଦେବତା କଳା ଠାକୁର ଶ୍ରୀ ଜଗନ୍ନାଥଙ୍କ ଅଣସର ସ୍ୱରୂପ ହେଉଛନ୍ତି ଏହି ଦିଅଁ ତାଙ୍କ ସେବା ପୂଜାରେ କେବେ ବି ହେଳା କରିବୁନି ବ୍ରାହ୍ମଣଙ୍କ ଏ କଥା ଶୁଣି ତାଙ୍କର ବାର ବର୍ଷର ପୁଅଟା ମୁରୁକି ମୁରୁକି ହସୁଥାଏ କାରଣ ତା ବୋଉ ତାକୁ କହିଛନ୍ତି ଅଲାରେ ତୋ ସାଙ୍ଗ ତାଙ୍କୁ ଡାକିଲେ ସିଏ ତୋ ସହ ଆସି ଖେଳିବେ ତୋ ସାଙ୍ଗରେ ବୁଲିବେ ବାର ବର୍ଷର ପୁଅଟି ପାଇଁ ପ୍ରଭୁ ଅଲାରନାଥ କେତେବେଳେ ବନ୍ଧୁ ତ କେତେବେଳେ ଇଷ୍ଟ ଦେବ ହେଲେ ଭଲ ପାଇବା ପାଖରେ ଏସବୁ ସମ୍ପର୍କର ମାନେ କ'ଣ ତେଣୁ ସେ ନୀତି ଦେଉଳ ଯାଏ ଅଲାରଙ୍କ ସହ ଗପ କରେ ତାଙ୍କୁ ଗୀତ ବି ଶୁଣାଏ ଦୁହେଁ ବନ୍ଧୁ ପାଲଟି ଯାଆନ୍ତି ଶ୍ରୀଅଙ୍ଗ ଛୁଇଁ ସେ ନାଚ କରେ ଆଉ ପ୍ରଭୁ ବି ଏ ମୁହୂର୍ତ୍ତରେ ବିଭୋର ହୁଅନ୍ତି ଦିନେ ବ୍ରାହ୍ମଣ ତୀର୍ଥଯାତ୍ରାରେ ବାହାରିଲେ ଘରେ ତାଙ୍କର ଏଇ କୁନି ପୁଅ ଆଉ ସ୍ତ୍ରୀ ଉଭୟଙ୍କୁ କାନେ କାନେ କହିଗଲେ ପ୍ରଭୁଙ୍କ ଖିଆପିଆ କଥା ବୁଝିବ ଆଉ ପୁଅକୁ କହିଦେଇଗଲେ ଧନରେ ପ୍ରଭୁଙ୍କୁ ନ ଖୁଆଇ କେବେ ଖାଇବୁନି ବାପାଙ୍କ କଥାକୁ ମୁଣ୍ଡ ଟୁଙ୍ଗାରି ହଁ ମାରିଲା ପୁଅ ତହିଁ ପରଦିନ ସକାଳୁ ବ୍ରାହ୍ମଣୀ ରାନ୍ଧିଥିବା ପ୍ରସାଦ ଧରି କୁନି ବ୍ରାହ୍ମଣ ଦେଉଳକୁ ଗଲେ ଦିଅଙ୍କୁ ଦେଖି ହସିଲେ କବାଟ ଆଉଜେଇ କହିଲେ ଆସ ଅଲାରେ ଖାଅ କ୍ଷୀରି ବାପା ଯାଇଛନ୍ତି ତୀର୍ଥ କରି ଆଉ ଏହି କଥା କହି ସେ ମନ୍ଦିର ଦ୍ୱାର ବନ୍ଦ କରି ବାହାରକୁ ଖେଳିବାକୁ ଚାଲିଯାଆନ୍ତି ବାପାଙ୍କ କଥା ରଖି ଠାକୁର ନ ଖାଇବା ଯାଏ ସେ ଫେରନ୍ତି ନାହିଁ ପିଲାଟିର ଭକ୍ତି ଦେଖି ପ୍ରଭୁ ଅଲାରନାଥ ସବୁଦିନ କ୍ଷୀରି ପ୍ରସାଦ ଖାଇଦିଅନ୍ତି ଆଉ ସେ ବ୍ରାହ୍ମଣ ବାଳକଟି ଖାଲି ପାତ୍ର ଧରି ଘରକୁ ମହା ଆନନ୍ଦରେ ଫେରେ ଭୋଗ ନ ଆଣି ଖାଲି ପାତ୍ର ଧରି ଆସୁଥିବାରୁ ତା ମା ଚିନ୍ତିତ ହୋଇପଡ଼ନ୍ତି ବୋଧହୁଏ ପିଲାଟି ନିଜେ ସବୁ କ୍ଷୀରି ଖାଇଦେଇଛି ଆଉ ଘରକୁ ଖାଲି ପାତ୍ର ଧରି ଫେରୁଛି ବୋଲି ଭାବନ୍ତି ହେଲେ ବ୍ରାହ୍ମଣ ବାଳକଙ୍କ ଏକା ଜିଦ୍ ଠାକୁର ହିଁ କ୍ଷୀରି ଖାଉଛନ୍ତି ଦିନ ପରେ ଦିନ ବିତିଲା ତୀର୍ଥରୁ ଫେରିବା ପରେ ବ୍ରାହ୍ମଣ ଜଣକ ଏକଥା ଶୁଣି ପୁଅ ମିଛ କହୁଛି ଭାବି ତାକୁ ମାଡ଼ ମାରିଲେ ତଥାପି ପିଲାଟିର ଗୋଟିଏ କଥା ମୋ ଅଲାରେ କ୍ଷୀରି ଖାଆନ୍ତି ବ୍ରାହ୍ମଣ ଛୁଆଟିର କଥାର ସତ୍ୟତା ପରୀକ୍ଷା କରିବା ପାଇଁ ବାହାରିଲେ ଆଉ ପୂର୍ବବତ୍ ପୁଅ ଭୋଗ ଲଗାଇ ମନ୍ଦିର ଦ୍ୱାର ବନ୍ଦ କରି ଆସିବା ପରେ ବ୍ରାହ୍ମଣ ଜଣଙ୍କ ଗର୍ଭଗୃହକୁ ଲୁଚି ଲୁଚି ପ୍ରବେଶ କଲେ ଗର୍ଭଗୃହର ଘନ ଅନ୍ଧାର ଭିତରେ ଆବିର୍ଭାବ ହେଲେ କେହି ଜଣେ କଳା ପୁରୁଷ ପ୍ରସାଦ ସବୁ ଖାଇଦେଲେ ଏକଥା ଦେଖି ବ୍ରାହ୍ମଣ ଉକ୍ତ ବ୍ୟକ୍ତିଙ୍କ ହାତ ଧରି ପକାଇଲେ ହେଲେ ଜାଣିନଥିଲେ ସେ ସ୍ୱୟଂ ମହାପ୍ରଭୁ ଅନ୍ତର୍ଦ୍ଧାନ ହୋଇଗଲେ ପ୍ରଭୁ କିନ୍ତୁ ଗରମ କ୍ଷୀରି ହାତରେ ଥିବାରୁ ପ୍ରଭୁଙ୍କ ଓଠ ହାତ ପୋଡ଼ିଗଲା ପ୍ରକୃତିସ୍ଥ ହେଲେ ବ୍ରାହ୍ମଣ ପ୍ରଭୁଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ ଛୋଟିଆ ପିଲାଟିର ବନ୍ଧୁତାକୁ ଗ୍ରହଣ କରି ପ୍ରଭୁ କ୍ଷୀରି ଖାଇବାକୁ ଆସୁଥିଲେ ଏକଥା ଚାରିଆଡ଼େ ରାଷ୍ଟ୍ର ହୋଇଗଲା ବ୍ରାହ୍ମଣ ବାଳକର ଜୟକାରରେ କମ୍ପିଲା ସମଗ୍ର ଅଞ୍ଚଳ ଆଉ ଏହି ସ୍ମୃତିରେ ଆଜି ବି ଅଣସର ବେଳେ ଅଲାରନାଥଙ୍କ ପୀଠରେ ବଢ଼ା ହୁଏ କ୍ଷୀରି ପ୍ରସାଦ ଦେଉଳ ଭିତରକୁ ଗଲେ ବିଗ୍ରହଙ୍କ ମୁହଁ ଆଉ ଓଠରେ ଥିବା ପୋଡ଼ା ଚିହ୍ନ ଦେଖାଇ ଦିଅନ୍ତି ବ୍ରାହ୍ମଣ ସତରେ ଅନନ୍ୟ ଆମ ଜଗନ୍ନାଥ ସଂସ୍କୃତି ଆଉ ଅନନ୍ୟ ଆମ ପ୍ରଭୁଙ୍କ ଭକ୍ତାଧୀନ ଲୀଳା।